ତ୍ୱଚା ଶୁଷ୍କ ହେବା କାରଣରୁ ପାଦ ଫାଟିବା ସମସ୍ୟା ଦେଖାଦେଇଥାଏ। ବର୍ଷା ପାଣିରେ କାମ କରିବା ଦ୍ୱାରା ମଧ୍ୟ ପାଦରେ ପାଣି ଖାଇବା ଭଳି ସମସ୍ୟା ଦେଖାଦେଇଥାଏ। ଏହି ସମସ୍ୟା ବଢ଼ିବା ସହିତ ଗୋଡ଼ରେ ଯନ୍ତ୍ରଣା ମଧ୍ୟ ବଢ଼ିବାକୁ ଲାଗିଥାଏ। ଏଭଳି ପରିସ୍ଥିତିରେ ପାଦର କିପରି ଯତ୍ନ ନେବେ ଆସନ୍ତୁ ଜାଣିବା। ପାଦ ଫାଟିବାରୁ ମୁକ୍ତି ପାଇବା ପାଇଁ ମହୁ ସବୁଠାରୁ ଭଲ ବିକଳ୍ପ। ଏହାକୁ ଗୋଡ଼ରେ ଲଗାଇବା ଦ୍ୱାରା ତ୍ୱଚା କୋମଳ ହୋଇଥାଏ। ଏହା ପ୍ରାକୃତିକ ମଶ୍ଚରାଇଜର ଭଳି କାମ କରିଥାଏ। ସେଥିପାଇଁ ପାଣିରେ ମହୁ ମିଶାଇ ସେଥିରେ ପାଦକୁ 15-20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ସ୍କ୍ରବ୍ କରନ୍ତୁ। କିଛି ଦିନ ପରେ ଆପଣ ଫରକ ଦେଖିପାରିବେ। ଗୋଟା ଲୁଣକୁ ବ୍ୟବହାର କରି ଆପଣ ପାଦ ଫାଟିବା ସମସ୍ୟାରୁ ମୁକ୍ତି ପାଇପାରିବେ। ଏକ ଟବ୍ରେ ଉଷୁମ ପାଣି ନେଇ ସେଥିରେ 2 ଚାମଚ ଗୋଟା ଲୁଣ ମିଶାନ୍ତୁ। କିଛି ସମୟ ପାଇଁ ପାଦକୁ ସେଥିରେ ବୁଡ଼ାଇ ରଖନ୍ତୁ। କିଛି ସମୟ ପରେ ପାଦକୁ ଭଲ ଭାବେ ସଫା କପଡ଼ାରେ ପୋଛି ଶୁଖାଇ ଦିଅନ୍ତୁ। ଏଭଳି ନିୟମିତ କରିବା ଦ୍ୱାରା ପାଦ ନରମ ହେବା ସହିତ ଟ୍ୟାନିଂ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ପାଦକୁ କୋମଳ କରିବା ପାଇଁ ଗ୍ଲିସେରିନ୍ ଏବଂ ଲେମ୍ବୁର ବ୍ୟବହାର କରିପାରିବେ। ସେଥିପାଇଁ ଗୋଟିଏ ପାତ୍ରରେ 2 ଚାମଚ ଗ୍ଲିସେରିନ୍ ନେଇ ସେଥିରେ କିଛି ଲେମ୍ବୁ ରସ ମିଶାନ୍ତୁ। ଏହି ମିଶ୍ରଣକୁ ନିୟମିତ ରାତିରେ ଗୋଡ଼ରେ ଲଗାନ୍ତୁ। କିଛି ଦିନ ମଧ୍ୟରେ ଆପଣଙ୍କର ଗୋଡ଼ ଫାଟିବା ସମସ୍ୟା ଦୂର ହୋଇଯିବ। ଚାଉଳ ଗୁଣ୍ଡ ମଧ୍ୟ ପାଦ ଫଟା ସମସ୍ୟା ଦୂର କରିଥାଏ। ସେଥିପାଇଁ ଏକ ପାତ୍ରରେ 2 ଚାମଚ ଚାଉଳ ଗୁଣ୍ଡ ନେଇ ସେଥିରେ ମହୁ, ସେଓ ପେଷ୍ଟ ଓ ଭିନେଗାର ମିଶାନ୍ତୁ। ଏହାକୁ ପାଦ ଫାଟିଥିବା ସ୍ଥାନରେ 10-15 ମିନିଟ୍ ଲଗାଇ ଧୋଇ ଦିଅନ୍ତୁ। ଦେଖିବେ କିଛି ଦିନରେ ପାଦ ଫଟା କମିବା ସହିତ ତ୍ୱଚା କୋମଳ ଏବଂ ସଫା ରହିବ। ଏହିସବୁ ଘରୋଇ ଉପାୟରେ ଆପଣ ପାଦ ଫାଟିବା ଏବଂ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ହେଲେ ଏଥିରୁ ଯଦି ବି ଆପଣ ଉପଶମ ପାଉନାହାନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ କରିବା ନିହାତି ଆବଶ୍ୟକ।